ଦେଖିଛି ଆଜ୍ଞା, ବହୁତ ଶ୍ୱାସ ରୋଗୀ ଶ୍ୱାସ ରୋଗରେ ପୀଡ଼ିତ ହେଉଛନ୍ତି। ବହୁତ ପ୍ରକାର ଔଷଧ ସେବନ କରିବା ପରେ କମୁନି ଆଜ୍ଞା। ଛୋଟିଆ କଥାଟେ କହୁଛି, ମନେ ରଖିବେ। ଯେତେ ଶ୍ୱାସ ରୋଗୀ ଅଛନ୍ତି, କିଛି ଲେମ୍ବୁ ଆଣିବେ। ଲେମ୍ବୁକୁ କାଟି ଗୋଟେ କାଚ ଜାରରେ ସେ ଲେମ୍ବୁ ରସକୁ ସବୁ ପକେଇବେ, ଯେମିତି ଅଧ ଜାରେ ପୁରା ଲେମ୍ବୁ ରସ ହବ। ଏବଂ ଗୋଟେ କୁକୁଡ଼ା ଅଣ୍ଡା, ଦେଶୀ କୁକୁଡ଼ା ଅଣ୍ଡାଟି ଆଣି ସେ ଲେମ୍ବୁ ପାଣିରେ ବୁଡ଼େଇବେ, ଯେମିତି ଅଣ୍ଡାଟା ପାଣି ଲେମ୍ବୁ ରସ ଭିତରେ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଜାରର ଠିପିଟାକୁ ଟାଇଟ୍ କରି ଦେଇଦେବେ, 15 ଦିନ ଛାଡ଼ିଦେବେ। ଏ ଅଣ୍ଡାଟା ସମ୍ପୂର୍ଣ୍ଣ ଯେମିତି ଲେମ୍ବୁ ରସରେ ମିଳେଇ ଯାଏ। ତାପରେ ପ୍ରତ୍ୟେକ ଦିନ ସେଇଥିରୁ ଚାମଚେ ଲେଖା ଖାଲି ପେଟରେ ଖାଆନ୍ତୁ। 15 ଦିନ ଖାଇବେ। ପୁଣି ଆଉ ଗୋଟେ ଅଣ୍ଡା ସେମିତି କରିଥିବେ, ପୁଣି 15 ଦିନ, ଆଉ ଗୋଟିଏ ଅଣ୍ଡା ପୁଣି ଲେମ୍ବୁ ରସରେ 15 ଦିନ। ଦେଢ଼ ମାସ ଭିତରେ ଆପଣଙ୍କର ଆଉ ଶ୍ୱାସ ରୋଗ ରହିବନି। ଏହା ସତ୍ୟ। ଏହା ପାଳନ କଲେ ଶରୀର ପାଇଁ ମଙ୍ଗଳକର ହେଇଥାଏ।